Welcome back to my YouTube channel. Students, today we are going to read Music Helps Plant Grow. This is the lesson number 6. Let's read. ପିଲାମାନେ ଏହି ପାଠଟିକୁ ପଢ଼ିବା ପୂର୍ବରୁ ପ୍ରଥମେ SGP1 ରେ ଥିବା ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକୁ ଆମେ ଜାଣିନେବା। ପିଲାମାନେ ଏହି ହେଉଛି SGP1 ରେ ଥିବା କିଛି ଡିଫିକଲ୍ଟ ୱାର୍ଡ଼ ଯାହାକୁ ନିଜ ଖାତାରେ ଲେଖିନେବା। SGP1 ରେ ଥିବା ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ହେଉଛି ସିମିଲାରିଟିଜ୍ ଯାହାର ଅର୍ଥ ସାମଞ୍ଜସ୍ୟ, ଡିଫରେନ୍ସ ପାର୍ଥକ୍ୟ, ପ୍ଲାଣ୍ଟ ଉଦ୍ଭିଦ, ହ୍ୟୁମାନ୍ ମଣିଷ, ଡିସ୍କସ୍ ଆଲୋଚନା କରିବା, ମେକ୍ ଏ ନୋଟ୍ ନୋଟ୍ ତିଆରି କରିବା, ଇଫେକ୍ଟ ପ୍ରଭାବ ପକାଇବା, ସାଇଣ୍ଟିଷ୍ଟ ବୈଜ୍ଞାନିକ, ବିଲିଭ୍ ବିଶ୍ୱାସ କରିବା, ସୁଥ୍ ଆରାମ ଦେବା ବା ଶାନ୍ତି ପ୍ରଦାନ କରିବା, ସାଇଣ୍ଟିଫିକ୍ ଫ୍ୟାକ୍ଟ ବୈଜ୍ଞାନିକ ତତ୍ତ୍ୱ, କ୍ୟାରି ଆଉଟ୍ ସମ୍ପୂର୍ଣ୍ଣ କରିବା, ଏକ୍ସାଇଟିଂ ଉତ୍ସାହଜନକ, ଏକ୍ସପେରିମେଣ୍ଟ ଗବେଷଣା କରିବା, ଡେଫିନାଇଟଲି ନିଶ୍ଚିତ ଭାବରେ, ରିଏକ୍ଟ ପ୍ରତିକ୍ରିୟା ପ୍ରକାଶ କରିବା, ଲାଇଟ୍ ଆଲୋକ, ହିଟ୍ ତାପ, ୱାଟର ଜଳ, ଇନଫେକ୍ଟ ଅସଲରେ, ହାଇ ପିଚ୍ ଉଚ୍ଚ ସ୍ୱର, ହମିଂ କମ୍ପନ ଯେଉଁଟା ଭାଇବ୍ରେସନ୍ କହୁଛୁ ଆମେ, ଫାଇଣ୍ଡ ପାଇବା, ଫାଉଣ୍ଡ ପାଇଲା, ଫାଇଣ୍ଡ V2 ଫାଉଣ୍ଡ, ଗ୍ରୋ ବଢ଼ିବା, ଗ୍ରୋରୁ ଗ୍ରିଉ ହୋଇଛି ବଢ଼ିଲା, ଫାଷ୍ଟର ଶୀଘ୍ର ଭାବରେ, ପରସେଣ୍ଟ ଶତକଡ଼ା, ଟଲର ଡେଙ୍ଗା। ପିଲାମାନେ ଯେଉଁମାନେ ଶୀଘ୍ର ଲେଖିପାରିଲ ନାହିଁ ସେମାନେ ଭିଡ଼ିଓକୁ ପଜ୍ କରି এই শব্দ গুড়িকু বা ডিফিকল্ট ওয়ার্ড গুড়িকু লেখি পকাও। স্টুডেন্ট ওপন ইয়োর বুক পেজ নম্বর 102। হোয়াট আর দ্য সিমিলারিটিজ এন্ড ডিফরেন্সেস বিটুইন প্লান্ট এন্ড হ্ୟୁମାନ୍। অর্থাৎ মଣିଷ এবং উদ্ভিদମାନଙ୍କ ମଧ୍ୟରେ କ'ଣ କ'ଣ ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ ରହିଅଛି। ডিসকସ୍ উইথ য়োর ফ্রেন্ডস এন্ড মেକ୍ ଏ ନୋଟ୍ ଅଫ୍ ଦେମ୍। ଅର୍ଥାତ୍ ମଣିଷ ଓ ଉଦ୍ଭିଦମାନଙ୍କ ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ଏବଂ ସାମଞ୍ଜସ୍ୟ ରହିଛି ତାହା ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କର ଏବଂ ସେହି ବିଷୟରେ ଏକ ନୋଟ୍ ତିଆରି କର। ମ୍ୟୁଜିକ୍ ମେକ୍ ଅସ୍ ହ୍ୟାପି। ଇଟ୍ସ ମିନ୍ ମ୍ୟୁଜିକ୍ ଆମକୁ ଖୁସି ପ୍ରଦାନ କରେ। ଡଜ୍ ମ୍ୟୁଜିକ୍ ହ୍ୟାଭ୍ ଏନି ଇଫେକ୍ଟ ଅନ୍ ପ୍ଲାଣ୍ଟ। କ'ଣ ମ୍ୟୁଜିକ୍ର କୌଣସି ପ୍ରଭାବ ଅଛି କି, କୌଣସି ପ୍ରତିକ୍ରିୟା ଅଛି କି, ପ୍ରଭାବ ଅଛି କି ପ୍ଲାଣ୍ଟ ଉପରେ। ଲେଟ୍ସ ରିଡ୍ ଦିସ୍ ଲେସନ୍ ଟୁ ନୋ ସମଥିଙ୍ଗ ଆବାଉଟ୍ ଇଟ୍। ଇଟ୍ ମିନ୍ସ ଚାଲ ଏବେ ଏହି ପାଠଟିକୁ ପଢ଼ିବା ଏବଂ ଏହି ବିଷୟରେ କିଛି ଜାଣିବା ମାନେ ମ୍ୟୁଜିକ୍ ପ୍ଲାଣ୍ଟ ଉପରେ କିଛି ପ୍ରଭାବ ପକାଇ ପାରେ କି ନାହିଁ ସେହି ବିଷୟରେ ଆମେ ଜାଣିବା। ମେନି ସାଇଣ୍ଟିଷ୍ଟସ୍ ବିଲିଭ୍ ଦ୍ୟାଟ୍ ମ୍ୟୁଜିକ୍ ସୁଥେସ୍ ଏ ପ୍ଲାଣ୍ଟ। ମିନ୍ସ ଅନେକ ବୈଜ୍ଞାନିକ ଅଛନ୍ତି ଯେଉଁମାନେ ବିଶ୍ୱାସ କରନ୍ତି ଯେ ମ୍ୟୁଜିକ୍ ପ୍ଲାଣ୍ଟକୁ ଶାନ୍ତି ପ୍ରଦାନ କରେ। ଇଟ୍ ଅଲସୋ ହେଲ୍ପସ୍ ଟୁ ଗ୍ରୋ। ଏହା ମଧ୍ୟ ପ୍ଲାଣ୍ଟକୁ ବଢ଼ିବାକୁ ସାହାଯ୍ୟ କରେ। ଦିସ୍ ଇଜ୍ ନାଓ ଏ ସାଇଣ୍ଟିଫିକ୍ ଫ୍ୟାକ୍ଟ। ବର୍ତ୍ତମାନ ଏହା ଏକ ବୈଜ୍ଞାନିକ ତତ୍ତ୍ୱ ଅଟେ। ତେବେ ଆଗକୁ ପଢ଼ିଲେ ଆମେ ଜାଣିବା ହ୍ୱାଟ୍ ଇଜ୍ ଦ ସାଇଣ୍ଟିଫିକ୍ ଫ୍ୟାକ୍ଟ। ସେ ବୈଜ୍ଞାନିକ ତତ୍ତ୍ୱଟି କ'ଣ? ଲେସ୍ ହାର୍ଷ୍ଟନ୍, ଏ ସାଉଣ୍ଡ ଇଞ୍ଜିନିୟର ଫ୍ରମ୍ ନ୍ୟୁୟର୍କ, କ୍ୟାରିଡ୍ ଆଉଟ୍ ସମ୍ ଏକ୍ସାଇଟିଂ ଏକ୍ସପେରିମେଣ୍ଟ। ହିୟର୍ ଇଜ୍ ୱାନ୍ ଅଫ୍ ଦେମ୍। ଲେସ୍ ହାର୍ଷ୍ଟନ୍ ହେଉଛନ୍ତି ନ୍ୟୁୟର୍କର ଜଣେ ସାଉଣ୍ଡ ଇଞ୍ଜିନିୟର। ଏହି ବ୍ୟକ୍ତି ଜଣକ ହେଉଛନ୍ତି ସେହି ଲେସ୍ ହାର୍ଷ୍ଟନ୍ ଯିଏକି ନ୍ୟୁୟର୍କରେ ଅଟନ୍ତି, ଯାହାଙ୍କର ଗୋଟିଏ ଏକ୍ସପେରିମେଣ୍ଟ ବର୍ତ୍ତମାନ ଆମେ ପଢ଼ିବାକୁ ଯାଉଛେ। ହାର୍ଷ୍ଟନ୍ ଥିଓରି ୱାଜ୍ ଦ୍ୟାଟ୍। ହାର୍ଷ୍ଟନ୍ଙ୍କ ଥିଓରି ଏହା ଥିଲା ଯେ ପ୍ଲାଣ୍ଟସ୍ ଡେଫିନାଇଟଲି ରିଏକ୍ଟ ଟୁ ମ୍ୟୁଜିକ୍। ଅର୍ଥାତ୍ ଉଦ୍ଭିଦ ନିଶ୍ଚିତ ଭାବରେ ମ୍ୟୁଜିକ୍ ପ୍ରତି ପ୍ରତିକ୍ରିୟା କରନ୍ତି। ଇନ୍ ହିଜ୍ ଏକ୍ସପେରିମେଣ୍ଟ ହି ୟୁଜ୍ ଟୁ ବାନାନା ପ୍ଲାଣ୍ଟସ୍। ତାଙ୍କର ଗବେଷଣାରେ ତାଙ୍କର ଏକ୍ସପେରିମେଣ୍ଟରେ 2ଟି କଦଳୀ ଗଛର ବା ବାନାନା ପ୍ଲାଣ୍ଟସର ବ୍ୟବହାର କରିଥିଲେ। ପିଲାମାନେ ଏଠାରେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଅଛି ଯେ କେଉଁ ଗଛରେ କେବଳ ଥରେ ମାତ୍ର ଫଳ ହୋଇଥାଏ? ଦ ଆନ୍ସର୍ ଇଜ୍ ବାନାନା ପ୍ଲାଣ୍ଟ। ଯେଉଁ ପ୍ଲାଣ୍ଟକୁ ନେଇ ଲେସ୍ ହାର୍ଷ୍ଟନ୍ ଦ ସାଉଣ୍ଡ ଇଞ୍ଜିନିୟର ତାଙ୍କର ଗବେଷଣା କରିଥିଲେ। ଲେସ୍ ହାର୍ଷ୍ଟନ୍ ଡିଡ୍ ହିଜ୍ ଏକ୍ସପେରିମେଣ୍ଟ with 2 banana plants. He gave both plants the same light, heat and water. It means he gave both plants the same light, the same water and same heat. ଅର୍ଥାତ୍ ସେ ଦୁଇଟି ଗଛକୁ ସମାନ ସୂର୍ଯ୍ୟାଲୋକ ଦେଲେ ଏବଂ ସମାନ ପରିମାଣରେ ଜଳ ମଧ୍ୟ ଦେଲେ। ବଟ୍ one of the plants, କିନ୍ତୁ ସେ ଦୁଇଟି ଗଛ ମଧ୍ୟରୁ ଗୋଟିଏ ଗଛ ପ୍ଲାଣ୍ଟସ୍
listened to music for about an hour a day। ସେହି ଦୁଇଟି ଗଛକୁ ସେମ୍ ଲାଇଟ୍ ହିଟ୍ ଆଣ୍ଡ ୱାଟର ଦେଲା ପରେ ସେ ଦୁଇଟି ଗଛ ମଧ୍ୟରୁ ଗୋଟିଏ ଗଛକୁ ଦିନକୁ ପ୍ରାୟ 1 ଘଣ୍ଟା ସମୟ ମ୍ୟୁଜିକ୍ ଶୁଣାଇଲେ। ଦିସ୍ ମ୍ୟୁଜିକ୍ in fact was high pitched humming sound। से जो म्यूजिक शुणाउथिले से म्यूजिकटी थिला हाई पिच्ड एंड हमिंग साउंड। हाई पिच हमिंग साउंड म्यूजिक कहिले जहाँकि खूब उच्च स्वर रे बाजुथिबो एवं भाइब्रेशन थिबो जेमिति कि ठीक यही प्रकार विभिन्न प्रकार गीत से शुणाउथिले। ही फाउंड दैट दिस प्लांट ग्रू फास्टर। से पाइले जे दैट दिस प्लांट ग्रू फास्टर। दिस प्लांट मीन जो प्लांटा गीत शुणुला ग्रू फास्टर बहुत द्रुततर बढ़िला। इट ऑल्सो ग्रू 70% टलर देन द अदर प्लांट। या मध्य अन्य गछ ठारू से 70% अधिक डेंगा हो जाइथिला। पिला माने एई थिला SGP1। SGP1 रे आमे जहाँ पढ़िला ताकू पुणी थरे तुम मैंने भल भाव पढ़ और बुझा को चेष्टा कर। वीडियो को बारंबार देख या ठीक बुझी सारा किसी प्रश्न अच्छी SGP1 किसी प्रश्न अच्छी ताकू आमे करवा। पिला माने प्रथमे तुम SGP1 प्रश्न गुड़ी कर निज खातारे कर। खातारे कर सारापर मु भी से प्रश्नर उत्तर कर देछि ताक सहित मैच कर। जदि किसी भूल थे निजे निजे संशोधन कर। এইটা ହେଉଛି SGP1 रे थिबा प्रश्न एवं मु करि दिथिबा उत्तर। या को तुम माने देख एवं निजे अभ्यास कर। द फर्स्ट क्वेश्चन इज द फर्स्ट पैराग्राफ इज अबाउट ए साइंटिफिक फैक्ट। व्हाट इज दैट? आंसर इज द साइंटिफिक फैक्ट ऑफ द फर्स्ट पैराग्राफ इज दैट म्यूजिक soothes plant and helps to grow। The second question is what is the second paragraph is about? The second paragraph is about Les Houston, a sound engineer from New York who carried out some exciting experiment। The third question is who is Les Houston? Les Houston is a sound engineer from New York। Number 4 what is his native place? New York is his native place। Number 5 what is the third paragraph about? The third paragraph is about Les Houston experiment on 2 banana plants। Number 6 what is Houston theory? Houston theory is that plants react to music। Number 7 what did he used for his experiment? He used 2 banana plants for his experiment। Number 8 what did he give to both banana plants? He gave the same light, heat and water to the both banana plants। Number 9 he exposed one of the plants to music how many hours a day? He exposed one of the banana plants to music for about an hour a day। Number 10 what was he finding? His finding was that the plants which listened to music grew faster, taller than other plant। Number 11 this is the last number what happened to the plant that listened to music? The plant that listened to music grew faster, that was 70% taller than other plant। पिला माने एटा थिला SGP1। आमे नेक्स्ट वीडियो रे SGP2 को पढ़िबा।